ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ପୁରୁଣାଘାଟି ନବଦୀପ ସଂକୀର୍ତ୍ତନ କମିଟି ତରଫରୁ 18ତମ ଷୋହଳ ପ୍ରହର ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି, ଯାହାକି ଏହା ଚାରି ଅହରାତ୍ର ଧରି କରାଯିବା ପରେ ଶେଷରେ ଉଦ୍ଯାପିତ ହୋଇଛି। ତେବେ ଏହି ନାମ ସଂକୀର୍ତ୍ତନରେ ରାଇରଙ୍ଗପୁରର ଆଖପାଖ ପାଞ୍ଚଟି ପ୍ରସିଦ୍ଧ ନାମ ସଂକୀର୍ତ୍ତନ ଦଳ ଯଥା ଧଳାଡିହି, ତିଖିଆ, ଷୁଣ୍ଢଳ, ସରଗଡ଼ା ଏବଂ ଗୋହଳମୁଣ୍ଡା ସଂକୀର୍ତ୍ତନ ଦଳ ଆଦି ନିଜର କଳା ପରିବେଷଣ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଆଉ ଏହି ଚାରିଦିନ କମିଟି ତରଫରୁ ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ ଫଳରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ଲୋକଙ୍କ ମଧ୍ୟରେ ମଧ୍ୟ ବେଶ୍ ଭକ୍ତିଭାବ ସୃଷ୍ଟି ହୋଇଥିଲା। କାହିଁକିନା କରୋନା ମହାମାରୀ ଯୋଗୁଁ ଦୀର୍ଘ ଦେଢ଼ ବର୍ଷ ହେଲା ଲୋକମାନେ ଆଧ୍ୟାତ୍ମିକ ସେବାରୁ ବଞ୍ଚିତ ହୋଇଥିବା ବେଳେ ଦୀର୍ଘ ଦେଢ଼ ବର୍ଷ ପରେ ଭକ୍ତ ଆଉ ଶ୍ରଦ୍ଧାଳୁ ମୁକ୍ତ ମଞ୍ଚରେ ବସି ନାମ ସଂକୀର୍ତ୍ତନ ଶ୍ରବଣ ସହ ନିତାଇ ଗୌରୁଙ୍କ ଆଶୀର୍ବାଦ ନେଇଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ।